ପୃଥିବୀରେ ବେଳେବେଳେ ଆଶ୍ଚର୍ଯ୍ୟ ଘଟଣା ଘଟେ। ମୁକ ବେଳେବେଳେ କଥା କୁହେ ଏବଂ ମୂର୍ଖ ବେଳେବେଳେ ପଣ୍ଡିତ ହୋଇଯାଏ। ସଙ୍ଗୀତ ପାଇଁ ମା ସରସ୍ୱତୀଙ୍କ ଆଶୀର୍ବାଦ ପାଇ, ସେମିତି ମା ସରସ୍ୱତୀଙ୍କ ଆଶୀର୍ବାଦ ପାଇ ଦୀପକ ଦାସ ଯେଉଁ ପିଲାଟି ଆଜି ଗୀତ ଗାଉଛି, ଆଦୌ କଥା କହିପାରୁନଥିବା ପିଲା କଥା କହୁଛି ଏବଂ ଗୀତ ଗାଉଛି। ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ତା ସମ୍ଭାବନାକୁ, ତା ସ୍ୱପ୍ନକୁ, ତା ସଙ୍ଗୀତକୁ ଭଲ ପାଇବେ। ନମସ୍କାର, ମୁଁ ଯୁଧିଷ୍ଠିର ପତ୍ରୀ, କଳା ବିକାଶ କେନ୍ଦ୍ରର ମ୍ୟୁଜିକ୍ ଶିକ୍ଷକ ଏବଂ ସହାୟ ସ୍କୁଲରେ ମଧ୍ୟ ମୁଁ ଶିକ୍ଷାଦାନ କରେ। ଭବିଷ୍ୟତରେ ସେ କେମିତି ଆଗକୁ ଯାଉ, ଭଗବାନ ପ୍ରଭୁ ଶ୍ରୀରାମଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ତାକୁ ବହୁତ ଆଶୀର୍ବାଦ କରୁଛି, ସେ କେମିତି ମାନେ ନର୍ମାଲ ପିଲାଙ୍କମାନଙ୍କ ସାଙ୍ଗରେ ତାଙ୍କଠୁ ଆହୁରି ଉପରକୁ ଯାଉ, ଏତିକି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଶ୍ରୀରାମ। ମୁଁ ଅଶୋକ କୁମାର ଦାସ, ଦୀପକ ଦାସର ବାପା। ମୋର ଦୁଇଟା ଯାକ ପିଲା ଆର୍ଟିଷ୍ଟିକ୍ ଅଛନ୍ତି, ତା ଭିତରେ ଦୀପକ ହେଉଛି ବଡ଼। ବହୁତ ଆକ୍ଟିଭିଟିଜ୍ ତାର ମତଲବ ଇଏ ଥିଲା। ବର୍ତ୍ତମାନ ସେ ସାହିଆର ଆଡ଼ମିସନ୍ ନେଇସାରିଲା ପରେ ତା ଭିତରେ ବହୁତ ଇମ୍ପ୍ରୁଭ୍ ହେଲା। ବର୍ତ୍ତମାନ ସେ ଆଗେ କଥା କହିପାରୁନଥିଲା, ବର୍ତ୍ତମାନ ସେ ଗୀତ ଗାଉଛି। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ।
लावे गायना जतिले मु जवाना कहे साला बेगायना जतिले मु जवाना सिरांगा चारा नाताले सिरांगा चारा नाताले कालुआ ची जनाना आए नीला साईला प्रबला माता बलाना प्रबला माता बलाना माला तानालीली बालक तो कारा दारा